କଣ ଲେଖା ହେଲା? ବଲ୍ କଣ ଲେଖା ହେଲା? ହଁ, ଏଇଟା କଣ ଲେଖା ହେଲା? ଏଇଟା କଣ ଲେଖା ଗଲା? କଣ ଲେଖା ଗଲା? କଣ ଲେଖା ଗଲା? ଜି। ଏଇଟା କଣ ଲେଖା ଗଲା? ହଉ ପଢ଼ୁ ଥାଉ। କଣଟା? ଏଚ। ହଁ, ହେନ। ଏଇଟା କଣ ଲେଖା ଗଲା? ଏଇଟା କଣ ଲେଖା ଗଲା? ହଁ, କଣ ଲେଖା ଗଲା? ହଁ, ଏଇଟା କଣ ଲେଖା ଗଲା? ହଁ, ଏଇଟା କଣ ଲେଖା ଗଲା? ଏଇଟା କଣ ଲେଖା ଗଲା? ଏଇଟା କଣ ଲେଖା ଗଲା? ଏଇଟା କଣ ଲେଖା ଗଲା? କୁଇନ। ଏଇଟା କଣ ଲେଖା ଗଲା? ଏଇ ଯେ ଯେ ଏଇଟା କଣ ଲେଖା ଗଲା? ଆର। ଏଇ ଯେ ଦେଖ, ଇଆଡ଼େ ଦେଖ, ପାଠ ପଢ଼ିବୁନି? ଏଇ ଯେ ନାଇଁ, ଇଆଡ଼େ ଦେଖ, ଏଇଟା କଣ ଲେଖା ଗଲା? ଏସ। ଏଇଟା କଣ ଲେଖା ଗଲା? ହଁ, ଏଇଟା କଣ ଲେଖା ଗଲା? ହଁ, ଏଇଟା କଣ ଲେଖା ଗଲା? ହଁ, କଣ ଲେଖା ଗଲା? ହଁ, ଏଇଟା କଣ ଲେଖା ଗଲା? ହଁ, ଏଇଟା କଣ ଲେଖା ଗଲା? ୱାଇ ଫର। ହଁ, ୟେଲୋ। ଜେଡ୍ ଫର। ଜେଡ୍ ଜେଡ୍ କ'ଣ? ଜିରାଫ। ଆଜି ଦେଖେ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଏଇଟା କ'ଣ କରାଗଲା? ଏଇଟା କ'ଣ କରାଗଲା? ଏଇଟା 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 କ'ଣ କରାଯାଇଛି? କାଞ୍ଚି। ତୁ କଲୁ ଝିଅ, ସିଧା ବାଡ଼ି ଗୋଟେ କର, ସିଧା ବାଡ଼ି ଏଇଟା ଗୋଟେ କର, ଏଇଟା ସିଧା ବାଡ଼ି ଗୋଟେ କର। ହଁ, ଚକୁଳି ପିଠା ଗୋଟେ କରିଦେ। ହଁ, ଆଉ ଗୋଟେ କାଞ୍ଚି କରିଦେ, ଏଇଟା ଏଇଟା କାଞ୍ଚି ଗୋଟେ କରିଦେ। ହଁ, ଏଇଟା କର କାଞ୍ଚି। ହଁ, ଚକୁଳି ପିଠା କରିଦେଲୁ, କାଞ୍ଚି କର କାଞ୍ଚି। ହଁ, ଚକୁଳି ପିଠା ପୁଣି କରିଦେଇଛି କାଞ୍ଚି, ଏଇଟା ପୁରୁମୁହା କାଞ୍ଚି। ଏଇଟା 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 ଯେମିତି କରାଯାଇଛି ସେଭଳିଆ କର ଗୋଟେ କାଞ୍ଚି, ଏଇଟା କର ଏଇନି। ହଁ, ଅଛି। ଅଧା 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 କରିବୁ, ଅଧା କରିବୁ, ଏଇଟା ଏଇନେ କରିବୁ ଅଧା। ମୁଁ କିନ୍ତୁ ବତେଇଥିଲି ଏଇ ଏଇ ଦେଖେ, ଏମିତି ଧରିବୁ, ଏମିତି ଧରିବୁ, ଏମିତି ବୁଲେଇ ଦେବୁ ହେଲା। କର କର। ହଁ, ଦେଖ ତୋ ହାତରେ ଧୋଇ, ଏମିତି ଧୋଇ, ଏମିତି ଧୋଇ। ହଁ, ଏମିତି ଧୋଇ, ଏମିତି ଦେଖେ, ଏମିତି କରିବୁ। ହଁ ହଁ, ଅଧା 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 ଲେଭେ ଦେବୁ। ହଁ।